ସାଙ୍ଗମାନେ ଆଜି ହେଉଛି ଅଗଷ୍ଟ 15 ଆଉ ମୁଁ ଏତେ ଜଲ୍ଦି କଲେଜକୁ ପହଞ୍ଚିଗଲି ଯେ ମୁଁ ଦେଖିଲି ଛୁଆ ହିଁ ନାହାନ୍ତି। ମାନେ ବୁଝିପାରୁଛ ମୁଁ କେତେ ଜଲ୍ଦି ପହଞ୍ଚିଥିବି ତାହେଲେ। ତାପରେ ଯାହା ଆମକୁ ଦିଆ ହେଇଥିଲା ବୁନ୍ଦିଆ ସେଓ ବସ୍ ସେଇଆ ହିଁ, ଆଉ କିଛି ନାହିଁ। ହେଲେ ମୁଁ ସେଇଟା ଘରୁ କେମିତି ଆଣିବି, ସେଥିପାଇଁ କ୍ଲାସମେଟ୍ ଛୁଆକୁ ପଠେଇଲି ଯାହା ନା ଟିକେ ଦୋକାନକୁ ଯାଇକି ମୋ ପାଇଁ ବ୍ଲାକ୍ ପଲିଥିନ୍ ନେଇକି କିନ୍ତୁ ସେ ଆଣିଦେଲା, ଭଲ କଥା। ତାପରେ ଖେଳନା ଥିଲା ବଟ୍ ସେଇଟା ମୋ ପାଇଁ ନୁହଁ। ତାପରେ ଗଲା ବେଳକୁ ଦେଖିଲା ବେଳକୁ ସବୁ ଜିନିଷ ଥିଲା, ଆଇସ୍କ୍ରିମ୍, ଗୁପଚୁପ୍। ତାପରେ ପରେ ହିଁ କଲେକ୍ଟର ଅଙ୍କଲକୁ ବି ସ୍ୱାଗତ କରାହେଲା। ସାମ୍ନାରେ ଠିଆ ହେଇଥିଲି ବୋଲି ଦେଖିପାଇଲି, ନହେଲେ ମୁଁ ତ କୁଆଡ଼େ ଠିଆ ହେଇଥିବା ଲୋକ। ଦେନ୍ ମୁଁ ବି ଟିକେ ଇଣ୍ଟରେଷ୍ଟ ସହିତ ମୁଁ ଭିଡ଼ିଓ ବନେଇଲି। ତାପରେ ଷ୍ଟେଜ୍କୁ ତାଙ୍କୁ ନିଆ ହେଲା ପରେ କିଛି ସ୍ପିଚ୍ ଦିଆ ସରିଲା ପରେ, କିଛି ଭାଷଣ ସରିଲା ପରେ ଷ୍ଟାର୍ଟିଂ ହେଇଗଲା ମୁଖ୍ୟ କାର୍ଯ୍ୟକ୍ରମ ଯାହା ପାଇଁ ଆମେ ଆସିଥିଲୁ। ଅଧା ମାନେ ଭଲ କରିଛନ୍ତି, ଅଧା ମାନେ ଭଲ କରିନାହାନ୍ତି, ହେଲେ ବି ତାଙ୍କର କେମିତି ଟ୍ରେନିଂ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଅଧା ଦେଖି ସାରିଲା ପରେ ମୋତେ ଭୋକ ଲାଗିଲାଣି, ମୁଁ ପଳେଇ ଆସେ ଘରକୁ। ଏତେ ସମୟ ସେଟା ରହିକି ବି କ'ଣଟା କରିବା, ସେମିତିରେ ସାଙ୍ଗମାନେ ତ ସମସ୍ତେ ଛାଡ଼ିକି ପଳେଇ ଗଲେଣି। ଆଉ ରାସ୍ତାରେ ଆସୁ ହେଲେ ଦେଖାଗଲା ତ ପୋଖରୀର